আজি বিবিসি বিসিসি এই বিসিসি সৎসঙ্গ বর্তমানে বিবিসি হয়ে যাচ্ছে, বিবিসি ভাইয়া পপুলার হয়ে যাচ্ছে, এবং এই বিসিসি সৎসঙ্গ প্ল্যাটফর্মে আজ যে সৎসঙ্গ হচ্ছে এটা শুনে পাইলি যে 900 দিন পূর্তি দিবস আজ। এই দীর্ঘদিন নিষ্ঠা সহকারে আপন মানে এই অনুষ্ঠানটি পরিচালনা করছেন, গোটে ইষ্টকর্ম কহিলে অত্যুক্তি হব না, যা মাধ্যমে আপন মানে হাজার হাজার গুরু ভাই মানুষ ঠাকুরঙ্ক সাঙ্গে যোড়ি রাখুছেন, ঠাকুরঙ্কর যাজন ভজন কীর্তন শ্রবণ করিবার সুযোগ তৈরি করছেন। এই যে সৎসঙ্গ আজ অনুষ্ঠিত হচ্ছে, সঞ্জীব ভাই কহিলেন যে আমি গান বাজনা কটসট করে দেছু, আপনার টিকে শীঘ্র জয়েন করবে। আসলে মু ব্যক্তিগত ভাবে বেশি কথা কহিবাকু পছন্দ করে না, এবং এইটা শ্রী শ্রী ঠাকুরঙ্কর ইচ্ছা যে আমি যেমন বেশি কথা ন কু। আর শ্রী শ্রী বরদা হচ্ছে তার মূর্তমন্ত প্রতীক, এপরি নীরব গম্ভীর এবং ধ্যানস্থ ব্যক্তিত্ব আমি পৃথিবীর খুব কম দেখু, আমি যেত পড়িছু শুনেছু জাণিছু। এবং সে মধ্য সেই উপদেশ দৌলে যে কথা কম কয়া পায়, তাঁকর কিছু পার্শ্বদ থিলে, তাঁকর সাঙ্গে কিছু লোক থিলে যে মানে কি বহু কথা কৌলে, সববে কথা কৌলে, কথা যে সে খারাপ কথা কৌলে তা নয়, যাজন করতে ঠাকুর কথা কৌলে বহুত কথা কৌলে, বহুত কথা কহবা হেতু শ্রী শ্রী বরদা তাকে কহিলে যে সপ্তাহের গোটে দিন পুরা মৌন রয়ে পাব, সকাল সন্ধ্যা পর্যন্ত পুরা মৌনব্রত অবলম্বন করে রয়ে পাব, এই মৌনব্রত অবলম্বন করে রহু রহু আস্তে আস্তে কম কথা কহবার অভ্যাস হব। আমি অনেক সময় অধিক কথা কৌ, মঙ্গলার গোটে কথা আছে সেই কথাটাকে শ্রী শ্রী বরদা বারে বারে কহতি, সে কথাটা হচ্ছে যে যে অধিক কহে সে অধিক মিছ কহে, তেমন এইটা গোটা হচ্ছে মঙ্গলারে চলতি ঢঙ্গ, এবং সেই কথাটাকে সে সে বরদা মধ্যে রিপিট করতে যেতবে কম কথা কহবার ব্যাপারটা আছে। কিন্তু আমার আমি অপৃষ্ট বহু ভাষাতে চাণক্য মনা করছেন যে ন পচারিকি জিজ্ঞাসিত ন হয়েকি যে বহুত কথা কহতি তাঁকু সাবধান রয়ে। এই যে কথা, এই কথা হচ্ছে ব্রহ্ম, এই কথা যেপরি মানুষকে জীবন দান করে সেইপরি মানুষের ক্ষতি সাধন করে, তেমন বাক সংযমতা গোটে বড় জিনিস, ভক্ত সাধক মানুষ জীবনরে বাক সংযমতা গোটে বড় জিনিস, এই বাক সংযমতা নথিবা হেতু আমি বহুত কথা কহু কিন্তু তার রেজাল্ট খুব কম, কিন্তু যেমন বাক সিদ্ধ সেমানে কম কথা কহতি কিন্তু তার রেজাল্ট অনেক বেশি। তেমন
ସଞ୍ଜୀବ ଦାକୁ କହିଲି, ମୁଁ କହିଲି ଯେ ଗାନ ବାଜନା ଟିକେ ବେଶୀ କିଛି କରନ୍ତୁ, ଆପଣ ଜାଣିବେ ଯେ ଏଇ ଯେ ସଙ୍ଗୀତ, ଏ ସଙ୍ଗୀତ ଏଇ ବକ୍ତୃତା ବା ଭାଷଣ ବା ଅନ୍ୟାନ୍ୟ କଥନ ଅପେକ୍ଷା ଅଧିକ ପ୍ରଭାବଶାଳୀ ଏବଂ ଅନେକ ଶକ୍ତିଶାଳୀ। ଏ ସଙ୍ଗୀତ ଭିତରେ ଦେଇକରି ମଣିଷର ମନ ଯେତେ ଶୀଘ୍ର ଠାକୁରଙ୍କ ଭାବରେ ରଞ୍ଜିତ ହୁଏ, ଅନ୍ୟ କୌଣସି ମାଧ୍ୟମରେ ହୁଏ ନା। ତେଣୁ ଏ ସଙ୍ଗୀତ କୀର୍ତ୍ତନ ଏ ଦୁଇଟା ଏମିତି ଜିନିଷ, ଏ ଦୁଇଟା ଜିନିଷ ଭିତରେ ଭକ୍ତି ଭାବର ସଞ୍ଚାର ହୁଏ। ତେଣୁ ଆମ ଦେଶରେ, ଆମ ସଂସ୍କୃତିରେ, ବିଦେଶରେ ଏଇ ଗାନ କୀର୍ତ୍ତନ ନାହିଁ। ବିଦେଶରେ ତ ଯେଉଁମାନେ ମହାପୁରୁଷ ଆସିଛନ୍ତି, ଇଏ କରିଛନ୍ତି, ତାଙ୍କର ବିଭିନ୍ନ ବିଧିନିଷେଧ ସବୁ ରହିଛି, କିନ୍ତୁ ଆମ ଦେଶରେ ଯେ ସଙ୍ଗୀତ ଏବଂ କୀର୍ତ୍ତନର ବ୍ୟାପାରଟା, ଏଇଟା ବିଦେଶରେ କେଉଁଠି ନାହିଁ। ଏଇଟା କେବଳ ଏଇ ଆର୍ଯ୍ୟ ଭାରତ ବର୍ଷରେ ହିଁ ଅଛି। କାହିଁକି ନା, ଏ ସଙ୍ଗୀତ ଭିତରେ ଦେଇକରି ଯେ ଛନ୍ଦ, ଯେ ଲୟ, ଯେ ରସ, ଏଇଟା ଲୋକ ବହୁଦିନ ଧରିକିରି ମନେ ରଖିପାରେ ଏବଂ ଏଇଟା ଭିତରେ ଦେଇକିରି ଲୋକ ବେଶୀ ଶୀଘ୍ର ଭାବିତ ହୁଏ, ଆପ୍ଲୁତ ହୁଏ, ଯେଉଁଟାକି କଥାରେ ହୁଏ ନା। ତେଣୁ ଯେତେ ସାଧୁସନ୍ତ ସମସ୍ତେ ଦେଖିବେ ଯେ ଅନେକ ଗୀତ ରଚନା କରିଛନ୍ତି, ଅନେକ ଗାନ ଲେଖିଛନ୍ତି, ତାଙ୍କୁ ସୁର ଦେଇଛନ୍ତି ଏବଂ ନିଜେ ଗୀତ ଗାଉଥିଲେ, କୀର୍ତ୍ତନ କରୁଥିଲେ। ଆମର ସତ୍ସଙ୍ଗରେ ଏବେ ବି ସଙ୍ଗୀତ ଏବଂ କୀର୍ତ୍ତନ ଏଇଟା ବି ଗୋଟେ ପ୍ରାଧାନ୍ୟ ଲାଭ କରିକି ଅଛି। ଏବଂ ଏଇ ସଙ୍ଗୀତ ଏବଂ କୀର୍ତ୍ତନ ଏଇଟା ଅଳ୍ପ ସମୟରେ ମଣିଷର ମନକୁ ପ୍ରଭାବିତ କରେ ଏବଂ ଏଇଟା ଯେ ପ୍ରଭାବଟା ପଡ଼େ ଏଇଟା ଦୀର୍ଘସ୍ଥାୟୀ ରହେ। ଏବଂ ସେ ସଙ୍ଗୀତର କଥାକୁ ଯଦି ଲୋକ ବୁଝେ ଏବଂ ତାକୁ ମନେ ରଖେ, ତାହେଲେ ସେ ସାରା ଜୀବନ ଯେତେବେଳେ ଫୁରସତ ପାଉଥିବ ସେ ଗୀତଟା ଗୁଣଗୁଣ କରିକିରି ଗାଉଥିବ। ତେଣୁ କୌଣସି କଥାକୁ ଲୋକ ସେରକମ ଭାବରେ ଆବୃତ୍ତି କରେ ନା, କିନ୍ତୁ ଗୀତଟାକୁ ଆବୃତ୍ତି କରେ। ତେଣୁ ଏଇ ଯେ ବିଜ୍ଞାନ, ଏ ବିଜ୍ଞାନଟା ଆମର ଦେଶରେ ଋଷି ସାଧକ ଏମାନେ ଏଇଟାକୁ ଜାଣିଥିଲେ ଏବଂ ସେଥିପାଇଁ ଏଇ ଛନ୍ଦାୟିତ ଯେ କଥା ଯାହାକୁ ଆମେ ଗୀତ କହୁଛୁ, ସଙ୍ଗୀତ କହୁଛୁ, ୟାର ଭିତରେ ଦେଇକରି ସେମାନେ କଥା, ଆପଣ ଗୀତା ପଢ଼ୁଛନ୍ତି, ଗୀତା ଭିତରେ ସେଇ କଥା ଅଛି। ଗୀତାର ଯେ କମ୍ପୋଜିସନ, ଯିଏ ବ୍ୟାସଦେବ ଗୀତା ଲେଖିଛନ୍ତି ବୋଲି ଆମେ ଶୁଣୁଛୁ, ବ୍ୟାସଦେବ ଯିଏ ଗୀତା ଲେଖିଛନ୍ତି ତାଙ୍କର ଯେ ଶବ୍ଦ ଚୟନ, ତାଙ୍କର ଯେ କମ୍ପୋଜିସନ, ତାଙ୍କର ଯେ ଛନ୍ଦ, ଏଟା ଏତେ ସୁନ୍ଦର ଯେ ଏଇଟା ଲୋକ ଯିଏ ଥରେ ମନେ ରଖେ ସେ ଚିରଦିନ ମନେ ରଖିବ ଏବଂ ୟା ଭିତରେ ଦେଇକିରି ବିରାଟ ବିରାଟ ତତ୍ତ୍ୱ, ବିରାଟ ବିରାଟ କଥା ସେ ପ୍ରକାଶ କରିଛନ୍ତି। ଏବଂ ଏଇଠି ଛନ୍ଦାୟିତ ସଙ୍ଗୀତ ଭିତରେ ଦେଇକିରି ଏଇଟା ବଞ୍ଚିକିରି ରହିଛି 5000 ଉର୍ଦ୍ଧ ବର୍ଷ ହେଲା। ଏଇଟା କଥା ହେଇଥିଲେ ସେ ତାକୁ କେହି ପଢ଼ନ୍ତେ ନାହିଁ, କିନ୍ତୁ ସଙ୍ଗୀତ ଭିତରେ ଦେଇକିରି ସେଇଟା ମଣିଷ ପାଖରେ ବଞ୍ଚିକି ରହିଛି। ପୁଣି ସଙ୍ଗୀତ ଗୋଟେ ବିରାଟ ଜିନିଷ, ତେଣୁ ସେମାନେ ଯେଉଁମାନେ ସେରକମ ସିଦ୍ଧ ସାଧକ ଯାହାର ତୁଳସୀ ଦାସ
कबीर, मीराबाई, रविदास, सुरदास ये सब हिंदी रे लिखिंट किंतु हिंदी बाहर भी आम गुरु नानक राधास्वामी और जे मैंने स्वामीजी महाराज हुजूर महाराज ये मैंने जो सब लिखिंट आम जो राधास्वामी भजन बोला हूँ ये छड़ा प्रति स्टेट रे प्रति राज्य रे प्रति भाषा रे बहु संगीत रही सिद्ध साधक मानक द्वारा जेटा से देश रे से जगह रे एटा पठित हो तेणु संगीत हूँ गोटे विराट जिनस यादव ठीक ठाक भाव में आम परेषण करा बहुत वक्तृतार काम कर बहुत वक्तृतार उधर जीव आम समस्त वक्तृता शुणाप व्यग्र हो किंतु संगीत शुणाप हम तो सही व्यग्रता आम नए कि संगीत जदि उपयुक्त संगीत उपयुक्त गीत उपयुक्त भाव जब परेषण कराए तो निश्चित भाव में जेकोसी वक्ता वक्तृता अपेक्षा अधिक प्रभावशाली एवं अधिक प्रभाव विस्तार कर मन में मन को शीघ्र आंदोलित कर मन को शीघ्र उद्वेलित कर मन में गोटे भाव रसर संचार जोटा कह जोटा भक्ति अति जरूरी भक्ति रस दरकार रस छड़ा भक्ति ना शुष्क कथा भितर भक्तिर स्थान ना ये रसान्वित जो कथा जहाँ आम गीत कौ संगीत कौ कीर्तन कौ तार भितर ही भक्तिर स्थान एवं आज आम सत्संग करूचे वर्षटा आमर गोटे वेदना भीतर दे प्रवाहित कारण सब अनुष्ठान होते पूज्यपा श्री श्री दादा अनुपस्थित आम मान पाखे विशेष भाव प्रकटित हो श्री श्री दादा ये बहु काल जी संगीत रचना कर किंचित मात्र सुर सुर दिया है बहु संगीत अच्छे जोड़ा के पंद्रह सुर दिया है एवं छपा भी है एवं से सब संगीत जदि छपा हुए एवं ठीक भाव सुरार रोपित होकर परेषण कराए से संगीत भितर दे कि भक्तिर जे मूल जिनस भक्त सेवक जे मूल कथा से गुड़िक संक्षिप्त भाव एवं गभीर भाव आम मन रेखापात कै एवं हे तो समय आसत से समस्त संगीत सुरारोपित होकर आम मान पाखे परेशित हो बर्तमान आचार्य देव से मत बहुत चेष्टा कर दादा से छपा नईवा एवं सुर नईवा संगीत गुड़ी सुरारोपित करने जो गुड़ाक छपा है छपेपी चेष्टा कर ठाकुर अनेक संगीत अच्छे से संगीत आपण मान शुणी से भी सरकम कालजयी संगीत से श्री बड़दा लेखा जे समस्त स्तुति जे सब संगीत तापरी कालजयी तार सफ्टिच्यूट ना तार विकल्प किसी ना यकम संगीत रचित हो एवं से दादा मध्य से परी जे संगीत रचना कर आमर जे सत्संग आम कर सत्संग गीत संगीत एवं कीर्तन गोटे अंग प्रथम आम प्रार्थना करछु
ପ୍ରାର୍ଥନାଟି ମଧ୍ୟ ସଙ୍ଗୀତ ଏବଂ ସେ ପ୍ରାର୍ଥନା ଭିତରେ ଭକ୍ତି ଚର୍ଯ୍ୟାର କେଉଁ ଜିନିଷଟା ନାହିଁ ତା ନୁହଁ। ଜଣେ ଭକ୍ତ ଜୀବନର ଯାହା କିଛି ନିର୍ଯାସ ସେ ପ୍ରାର୍ଥନା ଭିତରେ ଅଛି ଏବଂ ତାକୁ ଯିଏ ରଚନା କରିଛନ୍ତି ସେ ସେହିପରି ସିଦ୍ଧ ସାଧକ ସନ୍ତ ଥିଲେ ଥିଲେ ବୋଲି ସେଇରକମ ରଚନା ସେ କରିପାରିଛନ୍ତି। ଆମେ ପ୍ରାର୍ଥନା ମୁଖସ୍ଥ କହି କହିଯାଉଛୁ, ଆମେ ସବୁ ଲାଇନ୍ଟା ସବୁ ସମୟରେ କହିପାରିବାନି, କିନ୍ତୁ ପ୍ରାର୍ଥନାକୁ ଆପଣ ଯଦି ଅନୁଧ୍ୟାନ କରିବେ, ପ୍ରାର୍ଥନାର ପ୍ରତ୍ୟେକଟି ଲାଇନ୍କୁ ପ୍ରତ୍ୟେକଟି ଶବ୍ଦକୁ ଯଦି ବୁଝିବାକୁ ଚେଷ୍ଟା କରିବେ, ତାହେଲେ ଦେଖିବେ ଯେ କେତେ ଗଭୀର କଥା ତା ଭିତରେ ସହଜ ଭାବରେ ପ୍ରକାଶିତ ହୋଇଛି ଏବଂ ଗୋଟିଏ ଭକ୍ତ ଜୀବନର ଗୋଟେ ଛବି ତା ଭିତରେ ରହିଛି ଏବଂ ସେଇ ପ୍ରାର୍ଥନା ଠାକୁର ସିଲେକ୍ଟ କଲେ ଏବଂ ଆମେ ପ୍ରାର୍ଥନା କରୁଛୁ। ପ୍ରାର୍ଥନା ପରେ ଗୁରୁବନ୍ଦନା କରୁଛୁ, ସେଇ ଗୁରୁବନ୍ଦନା ବି ଗୋଟେ ସଙ୍ଗୀତ। ସଂସ୍କୃତ ଶ୍ଳୋକ, ସଂସ୍କୃତ ଶ୍ଳୋକ ହେଉଛି ଗୋଟେ ଛନ୍ଦାୟିତ ଗୀତ। ଆଉ ଠାକୁର ତ ଛଡ଼ାର ଗାନ ଦେଇଯାଇଛନ୍ତି ଅଜସ୍ର, ସେ ଛଡ଼ାର ଗାନ ଭିତରେ ସେ ଛନ୍ଦାୟିତ ଗୀତି ତାଙ୍କର ଛନ୍ଦାୟିତ କଥା ଛନ୍ଦ ଲୟ ଭିତରେ ଦେଇକରି ସେ ଗୋଟେ ଅନବଦ୍ୟ ସୃଷ୍ଟି କରିଛନ୍ତି। ଆଉ ଛଡ଼ାର ଗାନ, ଛଡ଼ାର ଗାନଟା ଆମର ଓଡ଼ିଆରେ ଠିକ ତାର ଅର୍ଥ କରା ହୁଏ ନା, ବଙ୍ଗଳାରେ ଛଡ଼ାର ଗାନ କହିଲେ ସମସ୍ତେ ବୁଝନ୍ତି, କିନ୍ତୁ ଆମର ଏଠି ଛଡ଼ାର ଗାନ କହିଲେ ବୁଝନ୍ତି ନା, ଆମେ ତାକୁ ଗୋଟେ ଗୀତିବାଣୀ ବୋଲି ତାର ଗୋଟେ ଅନୁବାଦ କରାହେଇଛି। କିନ୍ତୁ ଯାହା ହଉ, ଢଗଢଗାଳି ଆମ ଦେଶରେ ଅଛି, ସେ ଢଗଢଗାଳି କିନ୍ତୁ ଛଡ଼ା ନୁହଁ, ଛଡ଼ା ଅତ୍ୟନ୍ତ ଉଚ୍ଚସ୍ତର ବେପାର, ଏଇଟା ଠିକ ଢଗଢଗାଳି ନୁହଁ। ତେବେ ଢଗଢଗାଳି ଜିନିଷଟା ହଉଛି ଯେ ସଂକ୍ଷେପରେ ଚୁଟକିରେ ଗୋଟେ ସାର କଥା କହିଦେବା ଯୋଉଟା ଆମେ କଥା କଥାରେ କହୁଛେ, ଏଇଟା ସବୁ ଦେଶରେ ଅଛି। ଆଉ ଠାକୁର ଯୋଉ ଛଡ଼ା ଦେଲେ, ଏ ଛଡ଼ା ଆପଣ ଢଗ ଢମାଳି କହିପାରନ୍ତି, ଛଡ଼ାର ଗାଁ ତ ମଙ୍ଗଳାରେ କୁହାହଉଛି, କିନ୍ତୁ ଅସଲ ଏଇଟା ହଉଛି ଗୋଟେ ବାଣୀ, ଆପ୍ତବାକ୍ୟ। ଏ ଆପ୍ତବାକ୍ୟକୁ ସହଜ ସାବଲୀଳ ଭାବରେ ସନ୍ଦାୟିତ ଭାବରେ ସେ ପ୍ରକାଶ କରିଛନ୍ତି, ଯୋଉଟାକି ଆମକୁ ମନେ ରଖିବାକୁ ସୁବିଧା ହବ। ଆମେ କଥା କଥା କହିଦେବୁ, ପିତା ମାଟନ ସେଇ ଛେଲ ହେ, ଗୋଟେ କଥା ବୁଝେଇବାକୁ ଯାଇକିରି କି ଗୋଟେ କଥା ଉପସ୍ଥାପନ କରିବାକୁ ଯାଇକିରି ଆମେ ଛଡ଼ାଟା କୋଟ୍ କରିଦେଉଛୁ, ଏତେ ସଂକ୍ଷେପରେ ଗୋଟେ ସାର ମର୍ମର କଥା ପ୍ରକାଶିତ ହେଇଯାଉଛି। ତେଣୁ କଥା ଭିତରେ ଦେଇକିରି ଠାକୁରଙ୍କ କଥାର ସମର୍ଥନରେ ଯେ ଆମେ ଛଡ଼ାଟାକୁ ବେଶୀ କୋଟ୍ କରୁ, ଆମେ ଗଦ୍ୟବାଣୀକି ବେଶୀ କୋଟ୍ କରୁନା, ଆମେ ଛଡ଼ାଟାକୁ। ତେବେ ଯାହା ହଉ, ଏଇ ଯେ ଛଡ଼ା, ଏ ଛଡ଼ାରୁ କିଛି ଶ୍ରୀ ଶ୍ରୀ ବଡ଼ଦା ସୁରାରୋପିତ କରିଥିଲେ, ସୁର କରିଥିଲେ ଏବଂ ସେ ସୁରରେ ଯେଉଁ ଛଡ଼ାର ଗାନ ବର୍ତ୍ତମାନ ବୋଲା ହଉଛି ଆପଣମାନେ ଶୁଣିଥିବେ, ଠାକୁରଙ୍କ ଦୟାରୁ ତାର ସୁରକାର ଯେ ସେ ବି ସେମିତି ଅନବଦ୍ୟ ସୁର ଦେଇଛନ୍ତି, ସେ ବି ଗୋଟେ କାଳଜୟୀ ସଙ୍ଗୀତ ତିଆରି ହେଇଛି ଛଡ଼ାର ଗାନ। ଏବଂ ଏଇ ଯେ ଛଡ଼ା ବା ଏଇ ଯେ ଗୀତିବାଣୀ, ଏହା ଭିତରେ ଠାକୁରଙ୍କର ଯେ ଶବ୍ଦ ଚୟନ, ଯେ କମ୍ପୋଜିସନ, ଏଇଟାର ତୁଳନା ଯେ ଏତେ ସୁନ୍ଦର ଭାବରେ ସେ ଶବ୍ଦକୁ ଆଣିକିରି ବସେଇଛନ୍ତି, ଅତ୍ୟନ୍ତ କଲୋକାଲ ଶବ୍ଦ ଏବଂ ଅତ୍ୟନ୍ତ ସାନ୍ସକ୍ରିଟାଇଜ ୱାର୍ଡ ତାକୁ ଏମିତି ଭାବରେ ବସେଇଛନ୍ତି, ତାର କୌଣସି ତୁଳନା ହୁଏ ନା। ଏବଂ ବିରାଟ ବିରାଟ କଥା ଏଇ ସଂକ୍ଷେପରେ ତା ଭିତରେ ସେ କହିଦେଉଛନ୍ତି, ଏଟା ତ ଆପ୍ତବାକ୍ୟ ତ ନିଶ୍ଚିତ, କିନ୍ତୁ ଏ ଆପ୍ତବାକ୍ୟକୁ ଏତେ ସୁନ୍ଦର ଭାବରେ ସେ ପରିବେଷଣ କରିଛନ୍ତି
ଏଟା କେବଳ ସେ ହିଁ ତାଙ୍କରି ପକ୍ଷରେ ହିଁ ସମ୍ଭବ, ଆଉ କାହା ପକ୍ଷରେ ସମ୍ଭବ? ସେଠାରୁ ଆପଣ ଯେକୌଣସି ଛଡ଼ାକୁ ଦେଖନ୍ତୁ, ଯେକୌଣସି ଗୀତି ବାକ୍ୟକୁ ଦେଖନ୍ତୁ, ସେ କିପରି ଭାବରେ ଖୁବ୍ ପ୍ରିସାଇଜଲି ବିରାଟ କଥାଟାକୁ ସେ ପ୍ରକାଶ କରୁଛନ୍ତି, ଏବଂ ସେଇ ଶବ୍ଦଟି ସେଇ ଛଡ଼ାଟି ସ୍ୱୟଂ ସମ୍ପୂର୍ଣ୍ଣ ହେଇକିରି ବାହାରି ଆସୁଛି, ଏବଂ ତା ଭିତରେ ଯିଏ ଶୁଣୁଛି ତା ମନରେ ସେଟା ଲାଗିକି ରହିଯାଉଛି, ଯେ କ'ଣ କହିଲେ କ'ଣ କହିଲେ ଆଉ ଥରେ କହିଲେ। ନୂଆ ଲୋକ ଯିଏ ଯେଉଁମାନେ ଦୀକ୍ଷା ନେଇନାହାନ୍ତି, ଯେତେବେଳେ ଗୋଟେ ଛଡ଼ା ଶୁଣନ୍ତି, ଯେଉଁମାନେ ଜିଜ୍ଞାସୁ ପିପାସୁ, ସେମାନେ ଏ କଥା କହନ୍ତି ଯେ କ'ଣ କ'ଣ କହିଲେ ଆଉ ଥରେ କହିଲେ ଆଉ ଥରେ କହିଲେ, ଏ କି ସୁନ୍ଦର କଥା। ସେ ଶ୍ରୀ ବଡ଼ଦା ଇଏ କରିଥିଲେ ଯେ ସମସ୍ତ ଠାକୁର ବାଙ୍ଗଲ ଭିତରେ ଏଇ ଛଡ଼ାର ଗାନ ଛଡ଼ାଟା ସବୁ ଲେଖିକିରି ବାଣୀ ଗୁଡ଼ାକ ଛଡ଼ା ବାଣୀ ଚାରିଆଡ଼େ ମାରିବା ପାଇଁ ଲୋକ ଆସୁଛନ୍ତି, ବୁଲୁଛନ୍ତି ଟୁରିଷ୍ଟ, ସେମାନେ ସେ ତ ଆଧ୍ୟାତ୍ମିକ ପିପାସୁ ନୁହନ୍ତି କି ଠାକୁର ଦର୍ଶନ କରିବାକୁ ଆସୁନାହାନ୍ତି, ସେ ଆସୁଛନ୍ତି, ସେ ତାଙ୍କୁ ସେ ଚଢ଼େଇ ଦେଖିବେ, ହନୁମାନ ଦେଖିବେ, ଆପଣ ଭଲ୍ଲୁକ ଦେଖିବେ, ଫୁଲ ଫୁଟିଛି ଦେଖିବେ, ଗଛ ଲଗାଇଛି ଦେଖିବେ, ଏଇସବୁ ବୁଲି ବାଲିକିରି ଗୋଟେ ଯିବେ ତାଙ୍କର। ସେ ସେ ବଡ଼ଦା କହିଲେ ଯିବା ଭିତରେ ଦେଇକିରି ଅନ୍ତତେ ବାଣୀ ଗୁଡ଼ାକ ପଡ଼ିବେ, ଠାକୁର ବାଙ୍ଗଲୋଟା ଭିତରେ ଯେଉଁ ଲୋକ ବୁଲି ଆସିବ ସେ ବୁଲିବା ଭିତରେ ସେ 100ଟା ବାଣୀ ପଡ଼ିବ। ଏ 100ଟା ବାଣୀ ଯିଏ ପଢ଼ିବ, ଯିଏ ସମଝଦାର, ତା ମନରେ ସେଟା ଷ୍ଟ୍ରାଇକ୍ କରିବ, ସେ ସେଟା ମନ। ବହୁ ଟୁରିଷ୍ଟଙ୍କୁ ଦେଖାଯାଏ ସେମାନେ ଖାତା କଲମ ବାହାର କରିକି ଲେଖି ନିଅନ୍ତି, ସେମାନେ ଅନୁସୂଚିତ ବହି କିଣିପାରନ୍ତି, ସେ ତ ଜାଣିନାହାନ୍ତି, ତେଣୁ ଏମାନେ ଏଇ ଯେଉଁ ଛଡ଼ର ଗାଁ ଲେଖା ହେଇଛି ତାକୁ ଦେଖିକିରି ଲେଖି ନିଅନ୍ତି। ଏବଂ ସମସ୍ତ କେନ୍ଦ୍ର ମନ୍ଦିରରେ ଏଇ ଛଡ଼ର ଗାଁ ଛଡ଼ାଟାକୁ ଲେଖିକିରି ବିଭିନ୍ନ ଜାଗାରେ ଲଗେଇବାର କଥା ସେ ସେ ବଡ଼ଦା କହିଥିଲେ। ଆମର ବିଭିନ୍ନ କେନ୍ଦ୍ର ମନ୍ଦିର ଅଛି, କିନ୍ତୁ ଆମେ ସେଇ ରକମ ଭାବରେ ଲଗେଇବାର ବିଶେଷ ପ୍ରୟାସ କରିନାହୁଁ। ଯେ ଗୋଟେ ଲୋକ ଚାରିଆଡ଼େ ବୁଲି ଆସିଲେ ଥରେ, ସେ 50ଟା କି 100ଟା ଛଡ଼ା ପଡ଼ିବ, ସେଇ ଭାବରେ ଆମେ କରିପାରିନୁ। ଆମେ ଖାଲି ବକବକ ହେଉଛୁ, କିନ୍ତୁ କିଛି କାର୍ଯ୍ୟରେ କାମ କିଛି କରିପାରୁନୁ। ତେଣୁ ଏଇ ଯେ ଗୀତିବାଣୀ, ଏଇଟା ହେଉଛି ଗୋଟେ ସଙ୍ଗୀତର ଦିଗ, ଏବଂ ୟା ଭିତରେ ଠାକୁର ଯେଉଁ ଶବ୍ଦ ଚୟନ କରିଛନ୍ତି, ଯେଉଁ କମ୍ପୋଜିସନ୍ କରିଛନ୍ତି, ଏବଂ ଯେ କେତେଟି ଗୀତ ଛଡ଼ାର ଗାନ ହେଇଛି, ଏଇଟା ଛଡ଼ାର ଗାନ ଗୋଟେ ଜାଗାରେ ଯଦି ହେଇଗଲା, ସେଟା ଏମିତି ଗୋଟେ ପିକ୍କୁ ମନକୁ ନେଇଯାଏ ଯେ ତାପରେ ଆଉ କୌଣସି ଗୀତ ଭଲ ଲାଗିବନି। ଏବଂ ପ୍ରତ୍ୟେକଟା ଶବ୍ଦ ଏତେ ଆପ୍ଟ ଏବଂ ଏତେ ସୁନ୍ଦର ଭାବରେ ସଂଯୋଜିତ ହେଇଛି, ଯେଉଁଟା କେବଳ ସେଇ ପରମ ପୁରୁଷ ବୋଲି ତାଙ୍କ ପକ୍ଷରେ ସମ୍ଭବ ହେଇଛି। ଇଏ ହେଉଛି ମୋର ସଙ୍ଗୀତ। ତେଣୁ ଠାକୁର ସଙ୍ଗୀତର ଆଶ୍ରୟ ନେଇଛନ୍ତି, ଶ୍ରୀ ଶ୍ରୀ ବଡ଼ଦା ବି ଗୀତ ଲେଖିଛନ୍ତି, ଶ୍ରୀ ଶ୍ରୀ ଦାଦା ତ ଅଜସ୍ର ଗୀତ ଲେଖିଛନ୍ତି, ତାଙ୍କ ପିଲାମାନେ ବି ତାକୁ ଅନୁସରଣ କରୁଛନ୍ତି, ଆମର ବି ବହୁତ ଭକ୍ତ ଅଛନ୍ତି ଯେଉଁମାନେ ବି ତାଙ୍କ ଭଳି ଲେଖୁଛନ୍ତି। ତେବେ ଯାହା ବି ହଉ, କଥାଟା ସେଟା ନୁହଁ, କଥାଟା ହଉଛି ସଙ୍ଗୀତର ସ୍ଥାନ, ସଙ୍ଗୀତ ଏବଂ କୀର୍ତ୍ତନର ସ୍ଥାନ। ଆମେ ଯେଉଁ ସତ୍ସଙ୍ଗ କରୁଛୁ, ଏ ସତ୍ସଙ୍ଗ ଭିତରେ ଆମେ କିଛି ସମୟ ପାଇଁ ମଣିଷର ମନକୁ ବାନ୍ଧି ରଖିବାକୁ ଚାହୁଁଛୁ ଠାକୁରଙ୍କ ପାଖରେ, ଠାକୁରଙ୍କ ଭାବରେ, ଏବଂ କିଛି ଉପାଦାନ ସେ ଯେମିତି ଏଠୁ ସଂଗ୍ରହ କରେ, ଯେଉଁଟାକି ସେ ନେଇକିରି ଯିବ ତା ମନରେ, ଅନ୍ତତଃ କିଛି ସମୟ ପାଇଁ ତା ରେଷ୍ଟଟା ରହିବ, ସେଥିପାଇଁ ଏଇସବୁ ବ୍ୟାପାର। ଆମେ ଲାଷ୍ଟରେ ରଖୁ ଆଲୋଚନା, ପ୍ରଥମରେ ରଖୁ ସଙ୍ଗୀତ। ମୁଁ ଭାବୁଛି ପ୍ରଥମେ ଆଲୋଚନା ରଖି ପରେ ସଙ୍ଗୀତ ରଖିଲେ ସେଇଟା ବେଶୀ ଏଫେକ୍ଟିଭ ହବ। ଆଉ ଏଇ ଯେଉଁ ସଙ୍ଗୀତ, ଏ ସଙ୍ଗୀତ ଗୋଟେ ସିଲେକ୍ଟିଭ ହବା ଦରକାର,
ସିଲେକ୍ଟିଭ୍ ସଙ୍ଗୀତ ପରିବେଷିତ ହେବା ଦରକାର। ଆଉ ଆମେ ଅନେକଟା ଜିନିଷ ଘରୁଆ ଭାବରେ କରୁ, ମୋ ପୁଅ ଗୀତ ଗାଇ ଶିଖିଛି ଟିକେ ଗୀତ ଗାଇଲା, ସେ ଝିଅଟି ଗୀତ ଗାଇ ଶିଖିଛି ଗୀତ ଗାଇଲା, ସେଟା ଅଲଗା ଜିନିଷ। କିନ୍ତୁ ଠିକ ଭାବରେ ଯଦି ତାକୁ ପରିବେଷିତ କରାଯାଏ ତାହେଲେ ତାର ଉପକାର ଅଛି। ଏବଂ ଶେଷରେ ଜୟରାଧାରାଧି କରିବାର କଥା ରହିଛି, ସତ୍ସଙ୍ଗ ଯେଉଁଠି ହବ ତାର ଶେଷରେ ଜୟରାଧାରାଧି ହବ, ପ୍ରଥମରେ ପ୍ରାର୍ଥନା ହବ ଶେଷରେ ଜୟରାଧାରାଧି ହବ। କିନ୍ତୁ ଆମେ ଅନେକ ସମୟରେ ଜୟରାଧାରାଧି କରୁନା, ସମୟ ହେଇଯାଇଛି କି ଭଲ ମନ୍ଦ ସମୟକୁ ଲିମିଟେଡ୍ କରିକିରି ସମୟକୁ ଆଡ଼ଜଷ୍ଟ କରିକି ଜୟରାଧାରାଧିଟା ଯେମିତି ଆମେ ନିଶ୍ଚିତ କରୁ, ଛଅ ସାତ ମିନିଟ୍ର ବ୍ୟାପାର। ତେଣୁ ଜୟରାଧାରାଧିଟା ସତ୍ସଙ୍ଗ ଶେଷରେ ହବ। ଅନେକ ଜାଗାରେ ଆମେ ଜୟରାଧାରାଧି ହୁଏ ନା, ଗୋଟେ ଛଡ଼ାର କାମ କରୁ, କାହିଁକିନା ଏଣ୍ଡିଂଟା ଗୋଟେ ପିକ୍ କି ମଣିଷ ମନକୁ ନେଇଯାଏ କିଛି ଭାବ କିଛି କଥା ମାଧ୍ୟମରେ, ଯେଉଁଟା ଯାହାର ରେଷ୍ଟଟା ରହେ କଣ୍ଟିନ୍ୟୁ କରେ କିଛି ସମୟ ପାଇଁ। ସେ ଅନୁଷ୍ଠାନରୁ ଉଠିକିରି ଚାଲିଗଲା ପରେ ତାପରେ ତ ସେ ଗତାନୁଗତିକ ଦୁନିଆ ଭିତରେ ପ୍ରବେଶ କରିବ, ସେଠି ତ ବିଭିନ୍ନ ରକମର ଆୱାଜ ଶୁଣିବ, ସେ ଘରେ ଯେତେବେଳେ ପହଞ୍ଚିବ ସେତେବେଳେ ଆଉ ଗୋଟେ ଆୱାଜ ଶୁଣିବ। ତେଣୁ ଏଇଟା କେତେ ସମୟ ଅଧିକ ସମୟ ସେ ମନରେ ତା ରେଷ୍ଟଟା ରହିପାରିବ, ସେଥିପାଇଁ ଅନୁଷ୍ଠାନର ଶେଷରେ ସଙ୍ଗୀତ ଆମର ରଖାହେଇଛି। ଆମର ଯେ ଇଭେନ୍ ଆମର ମିଟିଂ ଯେତେବେଳେ ହୁଏ, ଯେତିକି କନଫରେନ୍ସ ହୁଏ, ତାର ଶେଷରେ ବି ସଙ୍ଗୀତ ରଖା ହୁଏ। ତେଣୁ ସଙ୍ଗୀତର ଗୋଟିଏ ଉଚ୍ଚ ସ୍ଥାନ ଅଛି ଏଇ ଭକ୍ତି ଚର୍ଯ୍ୟା ଭକ୍ତି ମାର୍ଗରେ ଚାଲିବାର। ନାନା ଭାବରେ ଆମେ କେମିତି ପ୍ରଭୁଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିବା, ପ୍ରଭୁଙ୍କ ଭାବେ ଭାବିତ ହେଇକି ରହିବା, ତାଙ୍କର କଥାରେ ଭାବିତ ହେଇକି ରହିବା, ତାଙ୍କର କଥା ଆମର କେମିତି ମନେ ରହିବ, କଥାଟା କେମିତି ସହଜରେ ମନେ ରହିବ, ସେଥିପାଇଁ ଏ ଛଡ଼ା ଠାକୁର ସୃଷ୍ଟି କରୁଛନ୍ତି। ଯେ ଆପଣ ପ୍ରତ୍ୟେକ ଗୁରୁ ଭାଇ ଆଜିକାଲି ଛୋଟ ପିଲା ପର୍ଯ୍ୟନ୍ତ ଆପଣ ଦେଖିବେ ସେ 100-200 ଛଡ଼ା ମୁଖସ୍ଥ କରୁଛନ୍ତି। ତେଣୁ ଏଇଟା ଗୋଟେ ସହଜ ଉପାୟ ତାଙ୍କ କଥାଟାକୁ ମନେ ରଖିବା। ଗଦ୍ୟବାଣୀ ଆମେ ମନେ ରଖିପାରିବନି, କିମ୍ବା ଗଦ୍ୟ ଯେଉଁ ଲେଖା ଅଛି ତାକୁ ମନେ ରଖିପାରିବନି, କିନ୍ତୁ ଜଣେ ଲୋକ 100-200-500 ଛଡ଼ା ଗୀତା, ବହୁ ଲୋକ ଅଛନ୍ତି ଯେଉଁମାନଙ୍କର ଗୀତା ମୁଖସ୍ଥ, ସେମାନେ ପ୍ରତିଦିନ ଗୀତା ଆବୃତ୍ତି କରନ୍ତି, ଏବଂ ଆବୃତ୍ତି ସର୍ବଶାସ୍ତ୍ର ନାମ ବୋଧାଦପି କରିଅଛି। ଏଇ ଯେ ଆବୃତ୍ତି ଆମେ କରୁଛେ, ଏଇ ଏଇ ଆବୃତ୍ତି କରୁ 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 ବହୁତ ଜାଗ୍ରତ ହୁଏ। ତେଣୁ ଏଇ ଯେ ଛଡ଼ାର ଗାନ, ଏଇ ଛଡ଼ାର ଗାନଟା ହେଉଛି ଗୋଟେ ସହଜ ରାସ୍ତା ଠାକୁରଙ୍କର ଭାବଧାରାଟାକୁ। ତେଣୁ ଠାକୁର ସବୁ ସବଜେକ୍ଟ ଉପରେ ଏଇ ଛଡ଼ା ଦେଇଛନ୍ତି, ଶିକ୍ଷା, ନାରୀ, ସନ୍ତାନ ଚର୍ଯ୍ୟା, ରାଜନୀତି, ସମାଜ ବିଜ୍ଞାନ, ସବୁ ବ୍ୟାପାରରେ ଦୀକ୍ଷା, ଭକ୍ତି, ସବୁ ବ୍ୟାପାରରେ ଠାକୁର ଛଡ଼ା ଦେଇଛନ୍ତି। ମାନେ ସେଇ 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 ସବଜେକ୍ଟରେ ଠାକୁରଙ୍କର ଫିଲୋସଫିଟା କ'ଣ, ଠାକୁରଙ୍କର ମତବାଦଟା କ'ଣ, ଠାକୁର କ'ଣ କହିବାକୁ ଚାହୁଁଛନ୍ତି ସେଇ ସବଜେକ୍ଟ ଉପରେ, ସେଇଟା ଏଇ ଛଡ଼ା ଭିତରେ ଠାକୁର ସଂକ୍ଷେପରେ ସୁନ୍ଦର ଭାବରେ ପ୍ରକାଶିତ କରିଛନ୍ତି, ଯେଉଁଟାକୁ ଆମେ ମନେ ରଖିପାରିବା ସହଜରେ। ଆଉ ଯେପରି ଠାକୁର କହିଲେ ଯେ ଅଭ୍ୟାସ ବ୍ୟବହାର ଯାହାର ଯେମିତି ହବ, ଶିକ୍ଷା ତାର ସେତିକି, ଶିକ୍ଷାରେ ସେ ଦକ୍ଷ ବୋଲି ବୁଝିବ। ଏଇଟା ଠାକୁର ଯେଉଁ ସୁନ୍ଦର ଛଡ଼ାରେ କହିଦେଲେ, ସେଇଟା ଏତେ ସଂକ୍ଷେପରେ ଆମେ ପ୍ରକାଶ କରିପାରିବାନି, ଏଇ କଥାଟାକୁ ଏଲାବୋରେଟ୍ କରିବାକୁ ଗୋଟେ ପୃଷ୍ଠା ଲାଗିବ। ଠାକୁରଙ୍କର ଏରକମ ଯେ ଅଜସ୍ର ଛଡ଼ା, ସେ ଛଡ଼ା ପଢ଼ିବା, ମନେ ରଖିବା, ଏବଂ ତାକୁ ଗୁଣଗୁଣ କରିକରି ମନରେ ଆବୃତ୍ତି କରିବା, ଏ ଆମମାନଙ୍କର କର୍ତ୍ତବ୍ୟ ଉଚିତ। ଆବୃତ୍ତି ନ କଲେ ମନେ ରହେ ନା, ଭୁଲିଯିବ ଲୋକ, ଏବଂ ଆବୃତ୍ତି କରିବାକୁ ହେବ।
ଆମକୁ ସତ ଉନ୍ନତି ଆବୃତ୍ତି କରିବାର କଥା ଦୀକ୍ଷା ନିମନ୍ତେ ଉପଦେଶ ଦିଆହେଇଛି, କିନ୍ତୁ ଆମେ ଖାଲି ସେଇଟାକୁ ଆବୃତ୍ତି କରିବା ନା, ସବୁ ଜିନିଷକୁ ଆବୃତ୍ତି କରିବା। ପ୍ରାର୍ଥନା ଦୁଇବେଳା କରୁଛେ ସେଇଟା ମୁଖସ୍ଥ ହେଇଗଲାଣି, ଆଉ ସତ ଅନୁଜ୍ଞାଟା କିଛି କିଛି ଲୋକଙ୍କର ମୁଖସ୍ଥ ଅଛି। ସେଇରକମ ଛଡ଼ା ଗାନ ଛଡ଼ାକୁ ଏଇ ଗୀତିବାଣୀକୁ ଆମେ ଯେତେ ମୁଖସ୍ଥ କରିପାରିବା, ଠାକୁରଙ୍କର ବିଭିନ୍ନ ସବଜେକ୍ଟ ଉପରେ ଠାକୁରଙ୍କର ଯେ ଦର୍ଶନ, ସେ ଦର୍ଶନର ନିର୍ଯାସ, ସେ ଦର୍ଶନର ଜିଷ୍ଟ ସବୁବେଳେ ଆମ ମନରେ ରହିବ, ଆମେ ସେଠୁ ସବୁବେଳେ କୋଟ୍ କରିପାରିବା। ତେଣୁ ତାକୁ ଆବୃତ୍ତି ନକଲେ ମନେ ରହିବନି। ଆମେ ନାନାନ ଜଞ୍ଜାଳ ଭିତରେ ଆବୃତ୍ତି କରୁ ନା ଅନ୍ୟାନ୍ୟ ଜିନିଷ ଆବୃତ୍ତି କରୁ, ତେଣୁ ଠାକୁରଙ୍କର ଏଇ କଥାକୁ ଆମେ ଯେତେ ଆବୃତ୍ତି କରିବା ସେତେ ଆମର ଉପକାର। ଏବଂ ଏଇ ଆବୃତ୍ତି କରୁ କରୁ ମଣିଷର ମେମୋରି ପାୱାର ବଢ଼େ, ମଣିଷର ସ୍ମୃତି ଶକ୍ତି ବଢ଼େ। ଯେ ଆପଣ ଜଣେ ବିରାଟ ଡାକ୍ତର, ସେ ଗୋଟେ କଥା କହୁ କାଲି କହୁଥିଲେ ଗୋଟେ କଥା, ସେ କହିଲେ ଯେ ମୋ ପାଖକୁ ଗୋଟେ ପିଲା ଆସିଲା, କହିଲା ଯେ ସ୍ମରଣ ଶକ୍ତି କେମିତି ବଢ଼ିବ। ସେ କହିଲା ଯେ ଆପଣ ଏତେ ବଡ଼ ଡାକ୍ତର ହେଇଛନ୍ତି, ଆପଣ ତ ବହୁତ ସ୍ମରଣ ଶକ୍ତି ଥିବ। ସେ କହିଲେ ଯେ ହଁ, ମୋର ବି ସ୍ମରଣ ଶକ୍ତି କିଛି ଅଛି, କହିକିରି ସେ ଡାକ୍ତର ଗୁଡ଼ାଏ କଥା କହିଗଲା, ମାନେ ମୁଖସ୍ଥ। ସେଇଟା ଶୁଣିକିରି ସେ ପିଲାଟା ଅବାକ ହେଇଗଲା, କହିଲା ଏଇ ତ ଆପଣଙ୍କର ଭୀଷଣ ସ୍ମୃତି ଶକ୍ତି, ଏଇ ସ୍ମୃତି ଶକ୍ତି କେମିତି ହବ ମୋତେ ଟିକେ କହିବେ, ତ କେଉଁ ଔଷଧ ଖାଇଲେ ମୋର ସ୍ମୃତି ଶକ୍ତି ହବ। ସେ ଡାକ୍ତର କହିଲେ, କହିଲେ ଦେଖ ତମେ ଯେମିତି ମୋ ପାଖକୁ ଆସୁଛ ସେମିତି ବହୁତ ରୋଗୀ ମୋ ପାଖକୁ ଆସୁଛନ୍ତି, ଏ ରୋଗୀଙ୍କ ସାଙ୍ଗରେ କଥା ହେଇକିରି ମୋର ଆବୃତ୍ତି ହେଇଯାଉଛି, ଆବୃତ୍ତି ହୋଇଛି ବୋଲି ମନେ ରହିଛି। ଆଉ ଏ ରୋଗୀ ଯଦି ନ ଆସନ୍ତି ମୋ ଆଉ ଆବୃତ୍ତି ହୁଅନ୍ତା ନା ମୁଁ ଭୁଲିଯାଆନ୍ତି। ତେଣୁ ଔଷଧ କିଛି ଲାଗିବନି, ତୁ ଆବୃତ୍ତି କର, ତୁ ଆବୃତ୍ତି କର, ଆଲୋଚନା କର, ଦେଖିବୁ ସବୁ ଜିନିଷ ତୋର ମନେ ରହିବ। ତେଣୁ ଆମେ ଅନେକ ସମୟରେ ଇଏ କରୁଛେ ବ୍ରାହ୍ମୀ ରସ ଖାଇଲେ ଶ୍ରୁତି ଶକ୍ତି ବୃଦ୍ଧି ହବ, କିନ୍ତୁ ଶ୍ରୁତିର ମୂଳ ଜିନିଷ ହେଉଛି ଯେ ମନେ ରଖିବା, ପୂର୍ବ କଥାକୁ ସ୍ମରଣରେ ଆଣିବା, ଅତୀତକୁ ନିଜ ଭିତରେ ଜୀବନ୍ତ କରି ତୋଳିବା, ପୁଣି ଶ୍ରୁତିବାହୀ ଚେତନାର ଅଧିକାରୀ ହେବା। ସ୍ମୃତିକି ଠାକୁର ନେଇଗଲେ କେଉଁଠିକି, ଏବଂ ଏଇ ପ୍ରତ୍ୟେକଟା ସ୍ମୃତି ସାଙ୍ଗରେ ଏଇ ଶ୍ରୁତିବାହୀ ଚେତନାର ସମ୍ପର୍କ ଅଛି। ଶ୍ରୁତିବାହୀ ଚେତନା ଫଟକିରି କାର ହେଇଯିବନି, ଏ ଛୋଟ କଥା ମୁଁ ମୋର ପିଲାବେଳର କଥା ମନେ କରିବି, ମୋର ମନେ ପଡ଼ୁଛି 15 ବର୍ଷ ପର୍ଯ୍ୟନ୍ତ ମୋର ମନେ ପଡ଼ୁଛି, ମୁଁ ଚେଷ୍ଟା କରିବି ତା ଆଗରୁ କଥାକୁ ମନେ କରିବା ପାଇଁ। ଏ ମନେ କରୁ କରୁ ଯଦି ମୋର 10 ବର୍ଷ ପର୍ଯ୍ୟନ୍ତ କଥା ମନରେ ଆସିଲା, ତାପରେ ମୁଁ ଆହୁରି ଆଗ କଥା ଭାବିବି, ତାପରେ ଆହୁରି ଆଗ କଥା ଭାବିବି, ଏଇରକମ କରୁ କରୁ ମୁଁ ବ୍ୟାକ୍କୁ ଯିବି। ଏବଂ ଠାକୁର କହୁଛନ୍ତି ଯେ ଏଇରକମ ଯାଉ ଯାଉ ତମେ ଜନ୍ମର ଆଗ କଥା ବି ତମର ସ୍ମରଣରେ ଆସିବ, ଏବଂ ଏଇଟା ହିଁ ସେ ଗୋଟିଏ କରେଣ୍ଟ, ଏ ଗୋଟିଏ ସ୍ରୋତ ଦେଇକିରି ଆମେ ଶ୍ରୁତିବାହୀ ଚେତନା ନେଇକିରି ଏ ପୃଥିବୀରେ ଯିବା। ଶ୍ରୁତିବାହୀ ଚେତନାର କଥା ଗୋଟେ ବିରାଟ ଶ୍ରୁତି ବ୍ୟାପାରରେ, ମେମୋରି ବ୍ୟାପାରରେ ଗୋଟେ ଶେଷ କଥା, ଚରମ କଥା ହେଉଛି ଶ୍ରୁତିବାହୀ ଚେତନା। ଏଇ ଶ୍ରୁତିବାହୀ ଚେତନା ଗୋଟେ ଚ୍ୟାଲେଞ୍ଜ ବିଜ୍ଞାନୀମାନଙ୍କ ପାଖରେ, ଡାକ୍ତରମାନଙ୍କ ପାଖରେ ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ସେଇ ଶ୍ରୁତିବାହୀ ଚେତନାର କଥା ଠାକୁର କହିଛନ୍ତି ଯେ ଏଇଟା ସମ୍ଭବ। ଏବଂ ଏଇ ଯେ କ୍ଷୁଦ୍ର କ୍ଷୁଦ୍ର ଆବୃତ୍ତି, ଏଇ କ୍ଷୁଦ୍ର କ୍ଷୁଦ୍ର ଆବୃତ୍ତି ଆମକୁ ଧୀରେ ଧୀରେ ଶ୍ରୁତିବାହୀ ଚେତନାର ଦିଗରେ ନେଇଯିବ। ଆମେ ସେଇ ଆବୃତ୍ତି କରିବା।
ଏବଂ ଏଇ ସତ୍ସଙ୍ଗରେ ଭଜନ କୀର୍ତ୍ତନଟା ପ୍ରାଧାନ୍ୟ ପାଇବା ଦରକାର, ଆଲୋଚନାଟା କମ୍ ହେବା ଦରକାର, କିନ୍ତୁ ଏଇ ଭଜନ କୀର୍ତ୍ତନଟା ସିଲେକ୍ଟିଭ୍ ହେବା ଦରକାର, ଯଥାର୍ଥ ମର୍ଯ୍ୟାଦା ଲାଭ କରିବା ଦରକାର, ଯେପରି ତାହା ଗୋଟେ ଖାଲି ନଏଜ୍ ସୃଷ୍ଟି ନ କରେ, ତାହା ଯେପରି ସୁଲଳିତ ରସବୋଧର ସୃଷ୍ଟି କରେ, ଆମ ଭିତରେ ଭକ୍ତିଭାବର ସଞ୍ଚାର କରେ। ଏବଂ ଯେ କିଛୁ ତ ଯାବେ ନା ଓରେ ମନ, ଏ ଯେ କଥା, ଏଇଟା ଗୋଟେ ଜୀବନର ବିରାଟ ସତ୍ୟ। ଏଇ କଥା ବହୁ ସିଦ୍ଧ ସାଧକ ତାଙ୍କ ଭଜନ ଭିତରେ କହିଛନ୍ତି। ତେଣୁ ଶ୍ରୀ ଶ୍ରୀ ଦାଦା ଲେଖିଲେ ଯେ କିଛୁ ତ ଯାବେ ନା ଓରେ ମନ, ଏଇ ଯେ ଗୀତଟି, ଏ ଗୀତଟି ପ୍ରାୟ ଅନେକ ଶୁଣିଛନ୍ତି, ଅନେକ ମନେ ରଖିଛନ୍ତି, ପୁରାଟା ନହେଲେ ବି କିଏ ଦ୍ୱିପଦ ମନେ ରଖିଛି, ଏବଂ ସେଇଟା ସେ ବିଷୟରେ ଗୁଣୁଗୁଣୁ କରୁଛି। ଲୋକ ଯେତେବେଳେ ଗୋଟେ ଅବସ୍ଥାରେ ପଡ଼େ, ସେତେବେଳେ ସେ ଏକ ଭାବେ କିଛୁ ତ ଯାବେ ନା ଆହୁରି ମନ, ତେଣୁ ତାର ଧର କିଛି ଗୋଟେ ବିୟୋଗ ଘଟିଛି ଏବଂ କିଛି ଗୋଟେ କ୍ଷତି ହେଇଛି, କିଛି ଗୋଟେ ହାନି ହେଇଛି, ତାର ମନ ଖରାପ ଅଛି, ସେଇ ସମୟରେ ଏଇ କଥାଟି ସେ ଆବୃତ୍ତି କଲା, କିଛୁ ତ ଯାବେ ନା ଆହୁରି ମନ, କିଛୁ ଆମେ ନିଏ ଯାବ ନା, ସବୁ ଏଠି ପଡ଼ି ରହିବ। ସେତେବେଳେ ଏଇ କଥାଟା ହିଁ ତାର ଭିତରେ ଅନ୍ୟ ଭାବ ସୃଷ୍ଟି କରିବ, ତା ଦୁଃଖକୁ ତାର ଏହାକୁ ଦୂର କରିବ। ତେଣୁ ସଙ୍ଗୀତ ହେଉଛି ଏରକମ ଜିନିଷ, ଯେତେବେଳେ ଗୋଟେ ବିଶେଷ ମୁହୂର୍ତ୍ତରେ ମୁଁ ପଢ଼ିବି, ପଢ଼ିକିରି ମୋତେ କଷ୍ଟ ପାଉଛି, ମୋର ଭାବାନ୍ତର ହେଉଛି, ସେଇ ସମୟରେ ସେଇ ଗୀତଟି, ସଙ୍ଗୀତଟି, ସେଇ ଗୀତିବାଣୀଟି ମୋର ସାମ୍ନାରେ ଆସୁଛି ଏବଂ ସେଇଟି ମୋତେ ଖରାପ ଦେଉଛି, ସେଇଟି ମୋତେ ପୁଣି ଉଜ୍ଜୀବିତ କରୁଛି, ମୋତେ ପୁଣି ଟ୍ରାକ୍ରେ ଆଣିକିରି ପକାଉଛି। ମୁଁ ଯେ ଟ୍ରାକ୍ ଚିତ ହେଇଯାଉଥିଲି, ମୋତେ ପୁଣି ଟ୍ରାକ୍ରେ ଆଣିକିରି ପକାଇଲା। ତେଣୁ ଏଗୁଡ଼ାକ ଅଲକ୍ଷ୍ୟରେ ବହୁତ କାମ କରେ, ତେଣୁ ନିୟମିତ ଅଧ୍ୟୟନ, ଆବୃତ୍ତି, ତାର ବିକଳ୍ପ କିଛି ନା। ଯୋଜନର ଯେ କେତୋଟି ଅଙ୍ଗ ଅଛି, ତା ଭିତରେ ଜପ, ଧ୍ୟାନ, ପ୍ରାର୍ଥନା ଏବଂ ଅଧ୍ୟୟନ, ଏ ଚାରିଟା ଜିନିଷ, ଜପ, ଧ୍ୟାନ, ପ୍ରାର୍ଥନା, ଅଧ୍ୟୟନ ଗୋଟେ ଅଛି, ତାପରେ ଆଉ ଗୋଟେ ଅଛି, ସେଇଟା ହଉଛି ଭିକ୍ଷା। ଯୋଜନର ପାଞ୍ଚଟା ଅଙ୍ଗ, ସ୍ୱସ୍ତନ ଯେମିତି ପାଞ୍ଚ ବିଧି ଅଛି, ଯୋଜନର ସେମିତି ପାଞ୍ଚଟା ଅଙ୍ଗ, ସେ ଅଙ୍ଗ ହଉଛି ଜପ, ଧ୍ୟାନ, ପ୍ରାର୍ଥନା, ଅଧ୍ୟୟନ ଏବଂ ଭିକ୍ଷା। ଲୋକ ପ୍ରତିଦିନ ଭିକ୍ଷା କରିବ, ଆମର ଯେ ସଟ୍ କର୍ମ ଥିଲା, ଯେ ଯୋଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଦାନ ପ୍ରତିଗ୍ରହ, ଏ ସଟ୍କର୍ମ ପ୍ରତ୍ୟେକ ବ୍ରାହ୍ମଣରେ ସଟ୍କର୍ମ ପାଳନୀୟ। ଶ୍ରୀ ଶ୍ରୀ ବଡ଼ଦା କହୁଥିଲେ ସେ ଠାକୁରଙ୍କର ଯେତେ ରୀତିକ ଅଛନ୍ତି, ସମସ୍ତଙ୍କର ଏଇ ସଟ୍କର୍ମ ପାଳନ କରା ଉଚିତ। ଏ ସଟ୍କର୍ମ ଭିତରେ ରହୁଛି ଜପ, ଧ୍ୟାନ, ଯୋଜନ ଯାଜନ, ଅଧ୍ୟୟନ ଅଧ୍ୟାପନ, ଦାନ ପ୍ରତିଗ୍ରହ, ଏ ସଟ୍କର୍ମ। ତାକୁ ଠାକୁର ମଡର୍ଣ୍ଣାଇଜ୍ କଲେ, ଜପ, ଧ୍ୟାନ, ପ୍ରାର୍ଥନା, ଅଧ୍ୟୟନ, ଭିକ୍ଷା। ପ୍ରତିଦିନ ମୁଁ ଗୁରୁଙ୍କ ପାଇଁ ଭିକ୍ଷା କରିବି, ପ୍ରତିଦିନ ଗୁରୁଙ୍କ ପାଇଁ କିଛି ନା କିଛି ଭିକ୍ଷା କରିବି, ସେ ଅର୍ଥ ଭିକ୍ଷା ହଉ, ମଣିଷ ଭିକ୍ଷା ହଉ, ବସ୍ତୁ ଭିକ୍ଷା ହଉ, ଗୁରୁଙ୍କ ପାଇଁ ମୁଁ ଭିକ୍ଷା କରିବି। ଏଇଟା ହଉଛି ଯୋଜନର ଗୋଟେ ଅଙ୍ଗ, ଇଷ୍ଟବୃତ୍ତି। ଇଷ୍ଟ ଭିତରେ ସେମିତି ପଞ୍ଚବୃତ୍ତି ଅଛି, ଆଉ ସ୍ୱସ୍ତନ ସେମିତି ପଞ୍ଚ ନିୟମ ଅଛି, ସଦାଚାରରେ ସେମିତି ପାଞ୍ଚଟା ସଦାଚାର ଅଛି,
ସବୁ ପାଞ୍ଚ ପାଞ୍ଚ ହେଇକରି ଚାଲିଛି। ତେବେ ଯାହା ହଉ, ଏଇ ଯୋଉ ଆବୃତ୍ତି ଅଧ୍ୟୟନ ଆମେ ପ୍ରତିଦିନ ନିୟମ କରି କିଛି ପଢ଼ିବା, ଠାକୁରଙ୍କର ଗ୍ରନ୍ଥକୁ ପଢ଼ିବା। ଆମେ ଖରକାଜ ପଢ଼ୁଛୁ, ଟିଭି ଦେଖୁଛୁ, ଆଜିକାଲି ତ ଅନ୍ୟାନ୍ୟ ବହି ପଢ଼ିବା ଅଭ୍ୟାସ ପିଲାଙ୍କର କମିଗଲାଣି, ମୋବାଇଲ ଖାଲି ଦେଖୁଛନ୍ତି। କିନ୍ତୁ ଆମେ ପ୍ରତିଦିନ କିଛି ଅଧ୍ୟୟନ କରିବା। ଆମେ ମୋବାଇଲରେ ବି ଅନେକ ଭଲ ଭଲ କଥା ବାହାରୁଛି, ତାକୁ ଆମେ ଦେଖୁଛୁ, କିନ୍ତୁ ଆପଣ ଯଦି ଘଣ୍ଟାଏ ମୋବାଇଲ ଦେଖିବେ ତାହେଲେ ଆପଣ ଆଖି ଖରାପ ହେଇଯିବ। କିନ୍ତୁ ଆପଣ ଯଦି ଅଧ୍ୟୟନ କରିବେ ଆପଣ ଆଖି ଖରାପ ହେବନି। ଆଉ ଶୋଇବାର ଘଣ୍ଟାକ ପୂର୍ବରୁ ଟିଭି ଦେଖିବା ବା ମୋବାଇଲ ଦେଖିବା ନିଷେଧ, ଏଇଟା ଡାକ୍ତରମାନେ କହୁଛନ୍ତି। ଯଦି ଆପଣ ସୁନିଦ୍ରା ଚାହାନ୍ତି ତାହେଲେ ଘଣ୍ଟା ବା ଦୁଇ ଘଣ୍ଟା ପୂର୍ବରୁ ଆପଣ ଟିଭି ସ୍କ୍ରିନ୍ ବା ମୋବାଇଲ ସ୍କ୍ରିନ୍ଠୁ ଦୂରରେ ରହିବେ। ତାର କାହିଁକି ନା, ନିଦ ପାଇଁ ଯିଏ ହରମୋନ୍ ସିକ୍ରିସନ୍ ହୁଏ ସେଇଟା କେବଳ ଅନ୍ଧାରରେ ସିକ୍ରିସନ୍ ହୁଏ। ଅନ୍ଧାର ହେଇଗଲେ ସେ ହରମୋନ୍ ସିକ୍ରିସନ୍ ହୁଏ ଏବଂ ସେଇ ହରମୋନ୍ଟା ନିଦ ଇଣ୍ଡ୍ୟୁସ୍ କରେ, ନିଦ ତିଆରି କରେ। ଏବଂ ଆମେ ଯଦି ଆଖିଟାକୁ ଗୋଟେ ବ୍ରାଇଟ୍ ଲାଇଟ୍ ଭିତରେ ରଖିବା ତାହେଲେ ତାର ଯେ ଏଫେକ୍ଟ ସେଇଟା ଯିବାକୁ ବହୁତ ସମୟ ଲାଗିବ ଏବଂ ଯେପର୍ଯ୍ୟନ୍ତ ସେ ଏଫେକ୍ଟ ନ ଯାଇଛି ସେପର୍ଯ୍ୟନ୍ତ ସେ ହରମୋନ୍ ସିକ୍ରିସନ୍ ହବ। ତେଣୁ ଡାକ୍ତରମାନେ କହୁଛନ୍ତି ଯେ ଅତି କମ୍ରେ ଦୁଇ ଘଣ୍ଟା ପୂର୍ବରୁ ଏଇ ଟିଭି ସ୍କ୍ରିନ୍ ଆଉ ମୋବାଇଲ୍ଠୁ ଦୂରରେ ରହିବେ। କିନ୍ତୁ ସେଇ ଡାକ୍ତରମାନେ କହୁଛନ୍ତି ଯେ ଆପଣ ଇଚ୍ଛା କଲେ ଶୋଇବା ଆଗରୁ ଖଣ୍ଡେ ଭଲ ବହି ନେଇକରି ପଢ଼ିପାରନ୍ତି, ଏଇ ପଢ଼ୁ ପଢ଼ୁ ଆପଣଙ୍କ ନିଦ ଆସିଯିବ। ଅର୍ଥାତ୍ ବହି ପଢ଼ିବା ଭିତର ଦେଇକରି ଯେ ଲାଇଟ୍ ରିଫ୍ଲେକ୍ସନ୍ଟା ଆଖିରେ ଆସୁଛି ସେଇଟା ଏତେ କ୍ଷତିକାରକ ନୁହଁ। ତେବେ ଯା ହଉ, ଆମର ଏଇ ଅଧ୍ୟୟନ କରିବା ଦରକାର। ଏଇ ଅଧ୍ୟୟନର ଅଭ୍ୟାସ ଆମର ଚାଲିଗଲାଣି, ପିଲାମାନଙ୍କର ବି ଚାଲିଗଲାଣି। ଆଉ ଅଭ୍ୟାସ ନକଲେ ଆମେ ସମସ୍ତେ ମୂର୍ଖ ହବା, ଦିନେ ନା ଦିନେ ଆମେ ମୂର୍ଖ ହେଇଯିବା। ନିଜକୁ ଭାବୁଛେ ପଣ୍ଡିତ କିନ୍ତୁ ଅସଲେ କିଛି ନୁହଁ, ଆମେ ମୂର୍ଖ ହେଇଯିବା। ଆମକୁ ଅଧ୍ୟୟନ କରିବାକୁ ହବ। ଅଧ୍ୟୟନ ଭିତରେ ଆମର ବେଦ ଅଧ୍ୟୟନ ଅଛି, ଉପନିଷଦ ଅଛି, ଗୀତା ଅଛି, ଏବେ ତ ଠାକୁରଙ୍କର ଗ୍ରନ୍ଥ ଅଛି। ତେଣୁ ଏକ ଗ୍ରନ୍ଥ ଠାକୁରଙ୍କ ଗ୍ରନ୍ଥ ପାଠ ନ କଲେ ଆମର ଜ୍ଞାନୀ ହବ ନାହିଁ। ଆମର ଜ୍ଞାନଟା ଆସିବ ସେ ଠାକୁରଙ୍କ କଥାରୁ, ଆଉ ତାହା ବାଦେ ଯୋଉ ଜ୍ଞାନ ସେଗୁଡ଼ା ତ ବେକାର ଜ୍ଞାନ। କିନ୍ତୁ ଅସଲ ଜ୍ଞାନ ଯେଟା, ସେ ଅସଲ ଜ୍ଞାନଟା ଠାକୁରଙ୍କ କଥାରୁ ଆସିବ। ସେ ଠାକୁରଙ୍କ କଥା ପଢ଼ିଲି ତ ବର୍ତ୍ତମାନ ଆଚାର୍ଯ୍ୟ ଦେବ ପ୍ରାୟ ଯୋଉ ଲୋକ ଆସୁଛନ୍ତି ଦେଓଘରକୁ ତାଙ୍କ ସାଙ୍ଗରେ ସାକ୍ଷାତ ଦର୍ଶନ କରୁଛନ୍ତି ଏବଂ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି, ସମସ୍ୟାର କଥା ଆଚାର୍ଯ୍ୟ ଦେବ ଗୋଟେ କଥା ବାର ବାର କହୁଛନ୍ତି ଯେ ଠାକୁରଙ୍କର ବହି ପଢ଼, ଠାକୁରଙ୍କର ଗ୍ରନ୍ଥ ଅଧ୍ୟୟନ କର। ତମେ ଏତେ ଦିନ ଖାଲି ରୀତିଙ୍କ କଥା ଶୁଣି ଆସିଛ, ବିଭିନ୍ନ ବକ୍ତାଙ୍କ କଥା ଶୁଣି ଆସିଛ, ବିଭିନ୍ନ ଲୋକଙ୍କ ଆଲୋଚନା ଶୁଣିଛ, ସେ ସେଇ ଠାକୁରଙ୍କ କଥା କହୁଛନ୍ତି, ଖରାପ କଥା କହୁଛନ୍ତି ଆଉ ନ ଭଲ କଥା କହୁଛନ୍ତି, କିନ୍ତୁ ସେ ଠାକୁରଙ୍କ କଥାକୁ ଯେମିତି ବୁଝିଛନ୍ତି, ଯେତିକି ଗ୍ରାସ୍ କରିଛନ୍ତି, ସେ ସେଇଟାକୁ ତାଙ୍କ ଭାବରେ ତାଙ୍କ ଭାଷାରେ ସେଇଟାକୁ ପ୍ରକାଶ କରୁଛନ୍ତି। କିନ୍ତୁ ଆମର ଜାଣିବା ଦରକାର ଯେ ଠାକୁର କ'ଣ କହିଛନ୍ତି, ଠାକୁର ଯେଉଁ ଭାଷାରେ ଯେଉଁ ଶବ୍ଦ ପ୍ରୟୋଗ କରିକିରି ତାଙ୍କର କଥା କହିଛନ୍ତି ସେଇ କଥାଟା ମୋର ଶୁଣିବା ଜାଣିବା ଦରକାର ଏବଂ ସେଟା ଅଧ୍ୟୟନ ନହେଲେ ହେଇପାରିବ। ମୁଁ ଯେତେ ଭାଷଣ ଶୁଣେ, ଭାଷଣ ଶୁଣିଲେ ହବ କ'ଣ, ମୋ ମୂଳ ଜିନିଷଟା ଆସିବ ଅଧ୍ୟୟନରୁ ଯେ ଠାକୁର କ'ଣ କହିଛନ୍ତି। ମୁଁ ଯେତେବେଳେ ସେ ଠାକୁରଙ୍କର ଭାବଧାରା ଉପରେ ଗୋଟେ କଥା କିଛି କହୁଛି ସେତେବେଳେ ଠାକୁରଙ୍କର ମୂଳ କଥାରୁ ଅନେକ ଫରକ ହେଇଯାଉଛି। କାହିଁକି ନା ମୋର ବୋଧ ଏବଂ ମୋର ଚିନ୍ତାଧାରା, ମୋର ତାକୁ ଗ୍ରହଣ କରିବାର କ୍ଷମତା ଏବଂ
ତାକୁ ମନେ ରଖିବାର କ୍ଷମତା ଏବଂ ତାକୁ ପ୍ରକାଶ କରିବାର କ୍ଷମତା ଇଏ ସବୁ ଉପରେ ନିର୍ଭର କରୁଛି। ତେଣୁ ସେଇଟା 100% ହୁଏ ନା, କିନ୍ତୁ ଠାକୁରଙ୍କ ବହିଟା ଯଦି ମୁଁ ପଢ଼ିବି ସେଇଟା ମୁଁ 100% ପାଇବି। ଠାକୁର କ'ଣ କହିଛନ୍ତି, କେଉଁ ଭାଷାରେ କହିଛନ୍ତି, କେଉଁ ଶବ୍ଦ ପ୍ରୟୋଗ କରିଛନ୍ତି ତାକୁ ମୁଁ ପଢ଼ିବି। ଶ୍ରୀ ଶ୍ରୀ ବଡ଼ଦା ବାଣୀପାଠର ପ୍ରବର୍ତ୍ତନ କଲେ, ପ୍ରାର୍ଥନା ପରେ ବାଣୀପାଠ ହେବ। ବର୍ତ୍ତମାନ ସବୁ ମନ୍ଦିରରେ ବାଣୀପାଠ ହେଉଛି, ଗୋଟେ ଗୋଟେ ବାଣୀ, କିଛି ନ ପଢ଼ିବା ଅପେକ୍ଷା ଗୋଟେ ଗୋଟେ ବାଣୀ ପଢ଼ନ୍ତୁ। ଅନେକ ପରିବାରରେ ଆଜିକାଲି ବି ସକାଳେ ପ୍ରାର୍ଥନା ପରେ କିଛି ସତ୍ୟାନୁସରଣ ବା ନାରୀ ନୀତି ବା କୌଣସି ପୁସ୍ତକରୁ ଗୋଟେ ବାଣୀ ପଢ଼ୁଛନ୍ତି, ଅନେକ ପରିବାରରେ ଅଛି। ଏଇଟା ହେଉଛି ଗୋଟେ ମାନେ କ'ଣ ସିମ୍ବଲିକ ଇଏ, କିନ୍ତୁ ଆମକୁ ଅଧ୍ୟୟନ କରିବାକୁ ହେବ। ଆମକୁ ପ୍ରତିଦିନ ଘଣ୍ଟାଏ ଦୁଇ ଘଣ୍ଟା ଆମକୁ ଅଧ୍ୟୟନ କରିବାକୁ ହେବ। ଆପଣମାନେ ତ ପ୍ରାର୍ଥନା ପରେ ସତ୍ସଙ୍ଗ ଆରମ୍ଭ କରିଦେଉଛନ୍ତି, ଏ କଥାଟା ମୁଁ କେତେ ଜଣଙ୍କୁ କହିଛି, ଖରାପ ଭାବିବେନି। କଥା ହେଉଛି ଯେ ସକାଳ ଟାଇମ୍ଟା ହେଉଛି ଯୋଜନର ଟାଇମ୍, ଯାଜନର ଟାଇମ୍ ନୁହଁ। ସକାଳ ପ୍ରାର୍ଥନା ଆମେ କଲେ ପ୍ରାର୍ଥନା ପରେ ଅଧ୍ୟୟନ, ଆମେ ଠାକୁରଙ୍କ ଗ୍ରନ୍ଥ ପାଠ କରିବା, ଆମେ ଅଧ୍ୟୟନ କରିବା। କିଏ ଯଦି ପାରେ ଟିକେ ନା ଧ୍ୟାନ କରିବ, ମାନେ ଯୋଜନରେ ମନଟାକୁ ନିବେଶ କରିକି ରଖିବାକୁ ହେବ। ଆମର ତ ପ୍ରାର୍ଥନା ସରିଯାଇଛି, ଧ୍ୟାନ ତ ଭୋରବେଳା କରିଛି, ଧ୍ୟାନ କିଏ କ'ଣ କରୁଛି ସେଟା ତ ଭଗବାନ ଜାଣନ୍ତି। ତେବେ ଯେଉଁମାନେ ରାତିରେ 9 ଭିତରେ ନ ଖାଆନ୍ତି ବା 8 ଭିତରେ ନ ଖାଆନ୍ତି ଏବଂ 10 ଭିତରେ ନ ଶୁଅନ୍ତି, ସେମାନେ କୌଣସି ଦିନ ଧ୍ୟାନ କରିପାରିବେ ନାହିଁ, ଏଇଟା ମୁଁ ଗ୍ୟାରେଣ୍ଟି କରି ଦେଇପାରିବି। ଆଉ ଯଦି କରନ୍ତି ସେଟା ଅଭ୍ୟାସ ବଶତଃ ଗୋଟେ ଉଠୁଛନ୍ତି ବସୁଛନ୍ତି, କିନ୍ତୁ ଧ୍ୟାନ ଫ୍ୟାନ କିଛି ହଉନି। ବହୁ ଲୋକଙ୍କୁ ଆମେ ଦେଖୁଛୁ ପ୍ରାର୍ଥନା ପରେ ଜୟରାତ୍ରୀ ଯେତେବେଳେ ହବ ସବୁ ଢଳଉଛନ୍ତି, ସମସ୍ତଙ୍କୁ ଦେଖୁଛୁ। ଆଉ ସେ କ'ଣ ଧ୍ୟାନ କ'ଣ କରୁଛି? ତେଣୁ ରାତିରେ ଯଦି ଧ୍ୟାନ ଭୋରୁ ଯଦି ଉଷା ନିଶାରେ ଧ୍ୟାନ କରିପାରିଲେ ନାହିଁ, ତାହେଲେ ଗୋଟେ ସମୟ ବାହାର କରିକି ଅନ୍ୟ ସମୟରେ ଟିକେ ଧ୍ୟାନ କରିବା। ଧ୍ୟାନଟା କଥାର କଥା ନୁହଁ, ଶ୍ରୀ ଶ୍ରୀ ବଡ଼ଦା 8 ଭିତରେ ଖାଉଥିଲେ, 9 9:30 ଶୋଉଥିଲେ, ଆଉ ଆମେ କ'ଣ କରୁଛେ? ଆମର ତ ସତ୍ସଙ୍ଗ ହେଲା ଚାଲିଲା 9 ପର୍ଯ୍ୟନ୍ତ, 9:30 ପର୍ଯ୍ୟନ୍ତ, ତାପରେ ଆହୁରି ଅନ୍ୟାନ୍ୟ ବ୍ୟାପାର ଅଛି, ତାପରେ ମୋବାଇଲ ଅଛି, TV ଅଛି, ଏସବୁ ଅଛି, ଏସବୁ ସାରିକିରି ଖାଉ ଖାଉ 10:30, ଆଉ ମୁଁ ନିଜେ 10:30 ଖାଏ। ଆଉ ଆପଣଙ୍କର ତାପରେ ସେଇଠି ଶୋଇବେ। ଡାକ୍ତରମାନେ କହୁଛନ୍ତି ଯେ ରାତିରେ ଯେଉଁ ଡିନର ନେଉଛେ ଆମେ ଖାଉଛେ, ଖାଇବାର 2 ପରେ ଶୋଇବା, ଖାଇବା ଖାଇଲି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲି ତା ନୁହଁ, ଖାଇବାର 2 ପରେ ଶୋଇବାକୁ ହେବ। ତେଣୁ ଖାଇବାର 2 ପରେ ଶୋଇବାକୁ ହେବ, ଖାଇବାର ଅତି କମ୍ରେ 4 ପରେ ଧ୍ୟାନ କରିବାକୁ ହେବ। ତେଣୁ କେତେଟାରେ ଖାଇବାକୁ ହେବ, କେତେଟାରେ ଶୋଇବାକୁ ହେବ, କେତେଟାରେ ଉଠିବାକୁ ହେବ, ସେଇଟା ଭାବନ୍ତୁ। ଯଦି ଆମେ କୌଣସି ଜିନିଷ କରିକିରି ସେଥିରେ ସିଦ୍ଧ ହେବାକୁ ଚାହୁଁଛେ, ସଫଳ ହେବାକୁ ଚାହୁଁଛେ, ତାହେଲେ ସେଇଟା ଫାଙ୍କି ମାରିଲେ ହେବନି। ଆମେ ବେଶୀରଭାଗ ଫାଙ୍କି ମାରିକିରି ଚାଲିଛେ। ତେଣୁ ଆମେ ଆମର ଆହାର ବିହାର ଜୀବନଶୈଳୀ ସେରକମ ହେବା ଦରକାର, ଏବଂ ଅଧ୍ୟୟନ ଗୋଟେ ବିରାଟ ଜିନିଷ, ଏଇଟା ପ୍ରତ୍ୟେକ ଆମର ହେବା ଦରକାର। ଆଉ ଏଇଟା ଆପଣ ଦେଖିବେ ଯେ ଆପଣ ଗୋଟେ ସମସ୍ୟାରେ ଅଛନ୍ତି, ସମାଜ ସିଦ୍ଧାନ୍ତ ନେଇପାରୁନାହାନ୍ତି, ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି,
ଆପଣଙ୍କ ମନ ବିଚଳିତ ହେଉଛି, ଆପଣ ଗୋଟେ ନିର୍ଜନ ସ୍ଥାନରେ ବସନ୍ତୁ, ଠାକୁରଙ୍କର ଧ୍ୟାନ କରନ୍ତୁ, ନାମ କରନ୍ତୁ ଏବଂ ଠାକୁରଙ୍କର ଯେକୌଣସି ଗ୍ରନ୍ଥ ଆପଣ ଖୋଲିକିରି ପଢ଼ନ୍ତୁ। ଆପଣ ଯଦି ଆପଣଙ୍କର ସମସ୍ୟାର ସମାଧାନ ନ ପାଇବେ ତାହେଲେ ମୋତେ କହିବେ। ସମସ୍ୟାର ସମାଧାନ ଆମ ପାଖରେ ଅଛି, ଆମେ ଖୋଜି ବୁଲୁଛୁ। ଆମର ସମସ୍ୟାର ସମାଧାନ ଆମେ କରିପାରିବୁ, ଅନ୍ୟକୁ ବି ସମାଧାନ ଦେଇପାରିବୁ। ଆମେ ଖାଲି ଦେହ ଘରେ ଯାଇକି ଭିଡ଼ କରୁଛୁ, ଆଚାର୍ଯ୍ୟ ତୁମକୁ ବିରକ୍ତ କରୁଛୁ, ତାର ପାଇଖାନା ହେଉଛି, ତାର ପରିସ୍ରା ପଡ଼ା ହେଉଛି, ତାର କାନ ପେଞ୍ଚି, ତାର ଅଙ୍ଗ ହେଉଛି, ଢିଙ୍କି ହେଉଛି, ବଗଉଛି, ଏସବୁ ଦୁନିଆ ଫାଲତୁ ଜିନିଷ ନେଇକିରି ଯାଇକିରି ଆମେ ତାଙ୍କୁ ବିବ୍ରତ କରୁଛୁ। ଆଉ ଯେଉଁ ଜିନିଷ ତାଙ୍କଠୁ ପାଇବା କଥା ସେ ଆମର ଚାହିଦା ନୁହଁ। କିଛି ତ ଜାଣେ ନା, ଓରା ଚାହିତେ ଜାଣେ ନା ଦୟାମୟ, ଏଇଟା ବିଖ୍ୟାତ କବି ଭକ୍ତ କବିଙ୍କର ଲେଖା, ଯେ ଓରା ଚାହିତେ ଜାଣେ ନା ଦୟାମୟ। ଆମେ ଖାଲି ଚାହୁଁଛୁ ଧନ ଜନ ଗୋପ ଲକ୍ଷ୍ମୀ ସନ୍ତାନ ସୁଖ ଏଇ ଚାହୁଁଛୁ, ଏବଂ ସେ ଆମେ ପ୍ରାର୍ଥନା କରୁଛୁ। ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁନୁ, ପ୍ରଭୁଙ୍କୁ ପାଇବାକୁ ଚାହୁଁନୁ। ଆମେ କ'ଣ ମାଗେ କହୁ ଆମେ ଜାଣିନୁ। ଠାକୁରଙ୍କର ଗୋଟେ ପ୍ରାର୍ଥନା ବୋଲି ଗୋଟିଏ କବିତା ଅଛି, ତାର ହେଡିଂ ହେଉଛି ପ୍ରାର୍ଥନା। ଭକ୍ତ ପ୍ରଭୁଙ୍କ ପାଖରେ କ'ଣ ପ୍ରାର୍ଥନା କରିବ, ସେଇ କଥା ଭିତରକୁ ସେଗୁଡ଼ିକ ରହିଛି, ଆପଣମାନେ ପଢ଼ିବେ। ପ୍ରାର୍ଥନା ଯେ କ'ଣ ପ୍ରାର୍ଥନା କରିବାକୁ ହେବ, ମୁଁ ଜାଣେ ନା କ'ଣ ପ୍ରାର୍ଥନା କରିବାକୁ ହେବ। ମୁଁ ଆଣ୍ଡସନ୍ ମାଗୁଛି ମୋର ପ୍ରଭୁଙ୍କୁ, କ'ଣ ମାଗିବାକୁ ହେବ ମୁଁ ଜାଣିନି। ସେଇଟା ବି ଠାକୁର ଶିଖେଇଛନ୍ତି, ସେଇଟା ପଢ଼ିବେ, ପଢ଼ିଲେ ଜାଣିବେ ଯେ ପ୍ରାର୍ଥନା କ'ଣ କରିବାକୁ ହେବ। ତେଣୁ ଏରକମ ଛୋଟ ଛୋଟ କଥା ଅନେକ କଥା, ଆପଣଙ୍କର ସମୟ ବହୁତ ହେଲାଣି, ଆଉ ଆପଣଙ୍କର ଆଉ ସମୟ ତ ସରିଲାଣି, ଆଉ କେତେବେଳେ ହେଲାଣି ସଞ୍ଜୀବ ବାବୁ? ଆପଣ ଏତେ ସୁନ୍ଦର ସୁନ୍ଦର କଥା କହୁଛେ, ସମୟ କୋଉଠି, ଘଣ୍ଟା ନାହିଁ ତ, ମୁଁ ସେ ପଚାରୁଛି କେତେଟା ବାଜିଲାଣି। ତାହେଲେ ବହୁତ ସମୟ ଉତ୍ତୀର୍ଣ୍ଣ ହେଇଗଲା, ବେଶୀ ଟାଇମ ନେଇଗଲି, ସେଥିପାଇଁ କ୍ଷମା କରିବେ। ଆପଣ ମାନଙ୍କର ମୂଲ୍ୟବାନ ସମୟ ଯଦି ନ ଅପଚୟ କରିଥାଏ, ଆଉ ମୁଁ ଯେ ଆସିଲା ଦୁଇ ଚାରି କଥା ଆପଣମାନଙ୍କୁ କହିଲି, ଭଲ ଲାଗିଥିଲେ ଖୁସି ହେବି। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ସବଳ ନିରୋଗ ହେଇକି ରୁହନ୍ତୁ, ଠାକୁରଙ୍କୁ ମୁଣ୍ଡରେ ନେଇକି ଚାଲନ୍ତୁ ଏବଂ ତାଙ୍କର ପ୍ରତିଷ୍ଠାରେ ବ୍ରତି ହୁଅନ୍ତୁ। ବର୍ତ୍ତମାନ ତ ଡିପି ୱେବସାଇଟ୍ ଚାଲିଛି, ସେଥିରେ ସମସ୍ତେ ମନୋନିବେଶ କରିବେ, ତା ସାଙ୍ଗରେ ଯାଜନ ଦୀକ୍ଷା ମଧ୍ୟ ସମତାଳରେ ଚାଲିବ। ଆଉ ଏତିକି ପାଇଁ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ ମନ୍ଦିର।